ବିଶ୍ୱାସ ମିଳେ ଏ ଜଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବେଲଗଛ ସମ୍ପର୍କରେ କିଛି ମହତ୍ତ୍ୱପୂର୍ଣ୍ଣ କଥା। ସମସ୍ତଙ୍କ ମନରେ ଏ ବିଷୟରେ ଅନେକ ପ୍ରଶ୍ନ ରହିଥାଏ। ଏ ପ୍ରଶ୍ନର ସବୁ ସମାଧାନ ଆଜି ଏ ଭିଡ଼ିଓରେ କରିବାକୁ ଚେଷ୍ଟା କରିବା। ତା ପୂର୍ବରୁ ଆମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଲା ଅନ୍ୟମାନଙ୍କୁ ଜାଣି ଜଣାଇବା। ଏବେ କହିବି, ବେଲଗଛକୁ ଆମେ ପ୍ରତିଦିନ ପୂଜା କରିବାର ନିୟମ ମଧ୍ୟ ରହିଛି। ଯଦି ପୂଜା କରିପାରିବା ବେଲଗଛକୁ ପ୍ରତିଦିନ, ତାହା ଅତ୍ୟନ୍ତ ଭଲ। ବେଲଗଛକୁ ପୂଜା କଲାବେଳେ ଆମେ ଓମ୍ ନମଃ ଶିବାୟ ମନ୍ତ୍ର ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିପାରିବା। ବେଲଗଛ ମୂଳେ ଜଳ ଅର୍ଘ୍ୟ ଦେବା ସହିତ କଞ୍ଚା କ୍ଷୀର ଏବଂ ରାଶିର ଅର୍ଘ୍ୟ ମଧ୍ୟ ଦେଇପାରିବା। କୌଣସି ଜାଗାକୁ ଆମେ ଯଦି କେତେବେଳେ ଯାତ୍ରା କରୁଛନ୍ତି, ବେଲଗଛର ମାଟିକୁ ମଧ୍ୟ ମଥାରେ ଲଗାଇ ବେଲଗଛକୁ ପ୍ରଣାମ କରି ଯଦି ଯିବା, ଆମର ସର୍ବ କାର୍ଯ୍ୟ ସିଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ବେଲଗଛର ପତ୍ର ଯେତେବେଳେ ଆମେ ଛିଣ୍ଡଉଛେ, ସେତେବେଳେ ଓମ୍ ନମଃ ଶିବାୟ ମନ୍ତ୍ର ମଧ୍ୟ ଜପ କରିପାରିବା। ବେଲଗଛର ପତ୍ର ତୋଳିଲା ବେଳେ ତା'ର ଡେମ୍ଫ ଛିଣ୍ଡେଇ ଆମେ ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଅର୍ପଣ କରିବା, ତେବେ ଆମର ସମସ୍ତ ଅଭୀଷ୍ଟ ଅଚିରେ ପୂରଣ ହୋଇଥାଏ ବୋଲି ଏବଂ ସର୍ବରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବେଲଗଛର ପତ୍ରର ଡେମ୍ଫ ସହିତ କେବେ ମହାଦେବଙ୍କୁ ଅର୍ପଣ କରାଯାଏ ନାହିଁ। ପତ୍ର ସବୁବେଳେ ଡେମ୍ଫ ଛିଣ୍ଡାଇ ପତ୍ରକୁ ଅର୍ପଣ କରାଯିବା ଉଚିତ। ଯେକୌଣସି ଗଛ ଆମେ ପୂଜା କରୁଛେ ବା ଅଫଳନ୍ତି ବା ଫଳ ଫଳୁନଥିବା ଗଛ, ବେଲଗଛର ପତ୍ର ମଧ୍ୟ ଆମେ ମହାଦେବଙ୍କୁ ଲାଗି କରିପାରିବା। ଅମାବାସ୍ୟା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଅଷ୍ଟମୀ, ସୋମବାର ଏହିସବୁ ତିଥିରେ ବେଲପତ୍ର ତୋଳିବା ନିଷିଦ୍ଧ କରାଯାଇଛି। ସମସ୍ତ ଦେବୀମାନଙ୍କୁ ବେଲପତ୍ର ଲାଗି ହୋଇଥାଏ। ମାତା ମହାଲକ୍ଷ୍ମୀଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଣୁ ମହାଲକ୍ଷ୍ମୀଙ୍କ ପୂଜାରେ ମଧ୍ୟ ବେଲପତ୍ର ଅର୍ପଣ କରାଯାଇଥାଏ। କିନ୍ତୁ ଲକ୍ଷ୍ମୀନାରାୟଣଙ୍କ ଯୁଗଳ ମୂର୍ତ୍ତିରେ ବେଲପତ୍ର ଅର୍ପଣ କରାଯାଏ ନାହିଁ। ଏହାଛଡ଼ା କଳସ ପୂଜନ ବେଳେ ମଧ୍ୟ କଳସରେ ଯେହେତୁ ପଞ୍ଚଦେବତା ଅଛନ୍ତି, ପଞ୍ଚଦେବତାକୁ ଆବାହନ କରାଯାଏ, ସେତେବେଳେ କଳସ ପୂଜନରେ ମଧ୍ୟ ଆମେ ବେଲପତ୍ରକୁ ଅର୍ପଣ କରାଯାଏ। ବେଲଗଛ ହେଉଛନ୍ତି ସ୍ୱୟଂ ଶିବଙ୍କର ଅବତାର ବୋଲି କୁହାଯାଏ। ତେଣୁ ବେଲଗଛକୁ ପ୍ରଣାମ କରି, ନମସ୍କାର କରି, ବେଲଗଛ ମୂଳର ମାଟିକୁ ମୁଣ୍ଡରେ ଲଗାଇ ଯେକୌଣସି ଯାତ୍ରା କଲେ ଯାତ୍ରା ସଫଳ ହୋଇଥାଏ ବୋଲି ବିଶ୍ୱାସ ରହିଛି।